ଭାଇ ଗୋଟେ ଇଣ୍ଟରେଷ୍ଟିଂ କଥା। ଆଜି ଗୋଟେ ମଉସା କିଟ୍ ଛକର ଗାଡ଼ି ଧରି ଠିଆ ହେଇଥିଲେ। ତ ପଛପଟରୁ ଗୋଟେ ଝିଅଟେ ସଜବାଜ ହେଇକି ସ୍କୁଟି ଧରିକି ଆଇଛି। ଆଇଲା ପଛପଟରୁ ମଉସାକୁ ଦେଲା ଗୋଟି। ଦେଇକି ମଉସା କହୁଛନ୍ତି ଦିଖାଇ ନେଇ ଦେତା। ମଉସା କହିଲେ କ'ଣ ଦିଖାଇ ନେଇ ଦେତା? ସେଠୁ ପୁଣି କହୁଛନ୍ତି ଦିଖାଇ ନେଇ ଦେତା ଆମେ ଉଧର ସେ ଆ ରहा ହूं। ମଉସା କହିଲେ ଆରେ ମୋ ଆଖି ତ ଆଗର, ଯେହେତୁ ଟ୍ରାଫିକଟା ପକେଇଥିଲା ମଉସା ଠିଆ ହେଇଥିଲେ, ୟାଙ୍କୁ ପଛକୁ କେମିତି ଦେଖାହବ? ମାନେ ଏବେ ଯା ଲାଗିଲାଣି ଏଇଭଳିଆ କିଛି ମହିଳାଙ୍କ ପାଇଁ ଭଗବାନ ପଛର ଦିଟା ଆଖି ଦେବାକୁ ବାଧ୍ୟ ହେବେ। ଆଉ ଆମେ ବି ସନ୍ଧ୍ୟାବେଳେ ପ୍ରାର୍ଥନା କଲେ ଠାକୁରଙ୍କୁ ଡାକିବାକୁ ପଡ଼ିବ, ପ୍ରଭୁ ଆଗ ସହିତ ଆଉ ଦିଟା ଆଖି ପଛର ଦିଅନ୍ତୁ। ଶିବଙ୍କର ତିନିଟା ଆଖି ଥିଲା ଯେ, କିନ୍ତୁ ଏବେ ମଣିଷ ମାନଙ୍କର 4ଟା ଆଖି କରନ୍ତୁ, ନକଲେ ଏ ଜାତିର ବଞ୍ଚି ହବନି। ପ୍ରଭୁ ଏତିକି ଗୁହାରି ଶୁଣିବାକୁ ଅନୁରୋଧ।